ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କହିବେ, କମେଣ୍ଟ କରିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଛାଡ଼ଖାଇ। ଆଜି ଯେହେତୁ ବୁଧବାର, ଆମର ଆଜି ଛାଡ଼ଖାଇ ହେଇଛି। ସେଥିପାଇଁ ଛାଡ଼ଖାଇରେ ଆଜି ଆମର ମଟନ୍ ହେଇଛି। କେମିତି ସେଇଟା କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆମର କିଲେ ମଟନ୍ ଆସିଲା। ତାକୁ କ'ଣ କରି ଭଲସେ ଧୋଇଦେଲା ପରେ ହଳଦୀ ଲୁଣ ପକାଇ ତାକୁ ଟିକେ ସିଝେଇ ଦେବି। ଭାବୁଥିଲି କଞ୍ଚା କରିଥାନ୍ତି, କିନ୍ତୁ ଯେହେତୁ ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଭାବିଲି ସିଝେଇ ଦେଇକି କରିଦେବି। ସେଥିପାଇଁ କ'ଣ କଲି, ମଟନ୍କୁ ସିଝେଇବା ପାଇଁ ବସେଇ ଦେଇଥିଲି। ତାପରେ ଏଠି କ'ଣ କଲି, ଆଳୁ କାଟି ନେଇଥିଲି। 6-7ଟା ଆଳୁ ନେଇଯାଇଥିଲି, ତାକୁ କାଟିକି ଭାଜିଦେଲି। ଭାଜି ସାରିଲା ପରେ ତାକୁ ପୁରା ଭଲକି ନାଲି ନାଲି କରି ଭାଜି ଦେଇଥିଲି। ତାପରେ ଟିକେ ତେଲ, ସେଇ ତେଲ ଦେହରେ କ'ଣ କଲି, ଟିକେ ଚିନି ପକାଇଦେଲି ଭଲ ରଙ୍ଗ ହେବା ପାଇଁ, କଲର୍ ଦେଖାଯିବ ଭଲ ମସଲାଟି। ତାପରେ କ'ଣ କଲି, ଗୋଟା ଗରମ ମସଲା ହେଉଛି ଗୁଜୁରାତି, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର, ଏତିକି ଥିଲା ମୋ ପାଖରେ, ସେଇଆକୁ ପକାଇଦେଲି। ତାପରେ କ'ଣ କଲି, କଟା ପିଆଜ କିଛି ପକାଇ ଦେଇଥିଲି। ତାପରେ କ'ଣ କଲି ନା, ବାଟିକି ରଖିଥିଲି, ମୁଁ ଶିଳରେ ବାଟିକି ରଖିଥିଲି, ଅଦା ରସୁଣ ଆଉ ପିଆଜ କିଛି ବାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ବିଲାତି, ଗୋଟେ ବଡ଼ ବିଲାତି, ତାକୁ ବି ପକାଇଦେଲି। ସିଏ ଭଲସେ କଷି ହେଲା ପରେ ମୁଁ କ'ଣ କଲି ନା, ଯେତେବେଳେ ଅଦା ରସୁଣ ପେଷ୍ଟ କଷୁଥିଲି ନା, ଜମା ବି ପାଣି ଦେଇନଥିଲି। ତାକୁ ଭଲକି କଷିଲି, ଯେମିତି ତା ପାଣିଟା ମରିଗଲା ପରେ ତା ଦେହରେ ବିଲାତି ପକାଇଲି। ତାପରେ ବିଲାତି ଟିକେ ସିଝିବା ପାଇଁ ଟିକେ ଲୁଣ ଦେଇ ଦେଇଥିଲି। ତାପରେ ହଳଦୀ, ଏଠି ହଳଦୀ ଗୁଣ୍ଡ ଦେଢ଼ ଚାମଚ, ଲଙ୍କା ଗୁଣ୍ଡ 3 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ। ଆମର ରାଗ ମୁଁ ମୋ ବୋଉ ଖାଆନ୍ତିନି, ସେଥିପାଇଁ ମୁଁ କ'ଣ କଲି ନା, ଆମର କାଶ୍ମୀର ଲଙ୍କା ଗୁଣ୍ଡ ହିଁ ନେଇଥିଲି ଖାଲି 3 ଚାମଚ, ତାକୁ ପକାଇଦେଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ତାକୁ ଟିକେ ଭଲସେ କଷିଲା ପରେ ତାପରେ କ'ଣ କଲି ନା, ଟିକେ କ'ଣ ହେଲା, ମିଟ୍ ମସଲା 2 ଚାମଚ, ତାକୁ ପକାଇ ଭଲସେ କଷିଦେଲି, ଯେମିତି ମସଲାରୁ ଭଲସେ ଭାବରେ ତେଲ ଛାଡ଼ି ଆସିବ। ସେ କଷି ହେଲା ପରେ କ'ଣ ନା, ଯେଉଁ ସିଝା ମଟନ୍ ସବୁ ରଖିଥିଲି, ତାକୁ ପକାଇକି ଦହି 2-4 ଚାମଚ, ପୁରା ମୁଁ ବଡ଼ ଗୋଟେ ଚାମଚ, 2-4 ଚାମଚ ପକାଇ ଭଲସେ କଷିଦେଲି ମଟନ୍କୁ। ମଟନ୍ କଷି ହେଲା ପରେ ତାକୁ କ'ଣ କଲି ନା, ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେଲି। ହଁ, ମୁଁ ପଛରେ ଲୁଣ ପକାଇଦେଲି, ସେଇଟା ମୁଁ ରେକର୍ଡ଼ିଂ କରିପାରିନଥିଲି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏଠି କଷି ହେବା ପାଇଁ ମୁଁ କ'ଣ କଲି ନା, ଗରମ ମସଲା ଚାମଚ ପକାଇ କଷିଦେଲି ଭଲସେ। ତାପରେ ଗୋଟେ ଡେକ୍ଚି କାଢ଼ିଦେଇ, ଯେଉଁ ଡେକ୍ଚିରେ ମୁଁ ମଟନ୍ ସିଝେଇଥିଲି, ସେଇ ଡେକ୍ଚିରେ ମଟନ୍କୁ ଆଉ ଥରେ ଭଲସେ କଷିକି ପାଣି, ଗରମ ପାଣି କରିକି ତା ଦେହରେ ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ମୋର ପ୍ରସ୍ତୁତ ହେଇଗଲା ଗରମ ଗରମ ମଟନ୍ ଖାସି ମାଂସ ଝୋଳ। ଆଉ ତାପରେ କ'ଣ କଲି ନା, ତାକୁ କଷି ଭଲସେ ହେଇଗଲା ପରେ ଟିକେ ଅଧ ଚାମଚ ଖଣ୍ଡେ ଗରମ ମସଲା ପକାଇ, ଧନିଆ ପତ୍ର ପକାଇକି ବନ୍ଦ କରିଦେଇଥିଲି। ତାପରେ କ'ଣ କଲି ନା, ଗରମ ଗରମ ବାଢ଼ି ଦେଇଥିଲି ପୁରା ମାଂସ ଝୋଳ। ପୁରା ଦେଖନ୍ତୁ କେତେ ବଢ଼ିଆ ସେ ମୋର ହେଇଯାଇଛି, ମାଂସ ସିଝି ବି ଯାଇଛି ପୁରା ବଢ଼ିଆ ସେ ମାଂସ ଦେଖନ୍ତୁ। ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।